ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବହୁତ ଅବହେଳିତ, ଯେନ୍ ଜିଲ୍ଲାର ବିଶେଷ କରି ପାଣ୍ଡାଗଡ଼ ବ୍ଲକରେ ପାଣ୍ଡାଗଡ଼ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକ ଦାଦନ ଦେଇଛନ୍। ଆଗରୁ ପତ୍ରପତ୍ରିକାରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଅନାହାର ମୃତ୍ୟୁ ବି ବିଭିନ୍ନ ଛାଇ ଯାଇଛି ଏବଂ କାଗଜ କଲମରେ ଆଜିକି ବିଜେଡ଼ି ସରକାରର 25 ବର୍ଷ ଶାସନ ପରେ ବି 5% ଜଳସେଚନ ବ୍ୟବସ୍ଥା ବି ନାହିଁ, ଯାହାଦ୍ୱାରା ଆଜି ଲୋକ ଇନେ ବିଶେଷ କରି 80 ଭାଗ ଚାଷୀ ଆଜି ଅବହେଳିତ। ଆମେ ଭୋଟ ଦେଲାବେଳେ 80 ଭାଗ ଚାଷୀ, କିନ୍ତୁ କାମ ପାଇଲା ବେଳେ ଆମଟା 0। ଏବଂ ସବୁବେଳେ ଆପଣମାନେ ଦେଖିବେ ଯେ ଓଡ଼ିଶା ସରକାର ଚାଷୀମାନଙ୍କ ନାଁରେ ଭୋଟ ବଞ୍ଚଉଛନ୍, କିନ୍ତୁ ଚାଷୀମାନଙ୍କ ଲାଗି ଉପେକ୍ଷା କରୁଛନ୍। ବିଭିନ୍ନ ସମୟରେ ଆମେ ବିଭିନ୍ନ ଦାବିପତ୍ର ଦେଇଛୁଁ, ସେ ଓଡ଼ିଶାରେ ଆମର ବଲାଙ୍ଗୀର ଜିଲ୍ଲାର କୃଷିଭିତ୍ତିକ ଶିଳ୍ପ ହେଉ, ପାଣିର କଥା ହେଉ, ଶୀତଳ ଭଣ୍ଡାର କଥା ହେଉ, ମରୁଡ଼ି କଥା ହେଉ, ଋଣ ଛାଡ଼ କଥା ହେଉ, ଚାଷୀମାନଙ୍କ ଇଲେକ୍ଟ୍ରିକ୍ ଛାଡ଼ ହେଉ, କିମ୍ବା ଚାଷୀର ବାହାରେ ଅନ୍ୟାନ୍ୟ ସମସ୍ୟା, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଯାହା ବି ଅଛି, ସ୍କୁଲମାନଙ୍କେ ମାଷ୍ଟର ନେନ, ଡାକ୍ତରଖାନା ନେନ, ଅଯଥା BSQI କାର୍ଡ଼ କରିକି କୋଟି କୋଟି ଟଙ୍କା କମ୍ପାନୀମାନଙ୍କୁ ପୋଷିଛନ୍, କିନ୍ତୁ ସାଧାରଣ ଲୋକର ପାଖେ ଆମର ପ୍ରଶାସନ ବା ସରକାରର କୌଣସି ଜିନିଷ ପହଞ୍ଚିନି ପାର୍ବା, ଯାହାଦ୍ୱାରା ଆଜି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅବହେଳିତ ହେଇଛେ। ସେଥିର୍ଲାଗି ଆମେ ଲଢ଼େଇରେ ବାହାରିଛୁଁ ଏବଂ ବିଶେଷ କରି ଚାଷୀମାନଙ୍କର ମୁଦ୍ଦା ପ୍ରାଇସ୍ ପେଷ୍ଟିଜ୍ ପେନ୍ସନ୍କେ ନେଇକରି ଆମେ ଲଢ଼ବାର୍ ଲାଗି ବାହାରିଛୁଁ। ଓଡ଼ିଶା ସରକାରକେ ବିଭିନ୍ନ ସମୟରେ ଆମେ ଦାବିପତ୍ର ଦେଇଯାଇଛୁଁ, ଦାବିପତ୍ର ଆମର ଗ୍ରହଣ ନେଇ କଲେ ତାର୍ ଲାଗି ନବନିର୍ମାଣ କୃଷକ ସଂଗଠନ ଏବଂ ବିଭିନ୍ନ ଚାଷୀ ସଂଗଠନମାନେ ନିଷ୍ପତ୍ତି ନେଲୁ ଯେ ଆମକେ ଯଦି ଗଣତନ୍ତ୍ର ଅଧିକାରରେ ବିଧାନସଭାରେ ଆମ ଦାବିପତ୍ର ଗ୍ରହଣ କଲା ଲାଗି ତମେ ଆମକୁ ଏଲାଉ ନେଇ କଲ, ତାହେଲେ ବିଧାନସଭାକେ ଆମେ ଚାଷୀ ପ୍ରତିନିଧିମାନେ ଯିମୁ, ଆମ ଚାଷୀମାନଙ୍କର କଥା ଉଠାମୁ ବୋଲି ଆଜି ବାହାରିଛୁଁ ଏବଂ ଲଢ଼େଇ କରିବାର ଲାଗି ବାହାରିଛୁଁ ଏବଂ 80 ଭାଗ ଚାଷୀ ଆମେ ଏକ ହେଇକରି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ୟାର ସମାଧାନ କରମୁ, ଲଢ଼େଇ କରମୁ। ମୁଁ ଲଢ଼େଇକି ବିଶ୍ୱାସ କରୁଛି ସେ ଫମ୍ପା ପ୍ରତିଶ୍ରୁତି କି ନୁହେଁ। ଖାଲି ପରିଚୟ, ମୁଁ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ। ନିଶ୍ଚିତ ଭାବେ ଜ୍ୟୋତି ପ୍ରଧାନ ଆମର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସେ ସଭାପତି ଅଛନ୍, ଆଉ କୃଷକ ସଂଗଠନର ଆମେ ବଲାଙ୍ଗୀର ଜିଲ୍ଲା ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କୃଷକ ମହାସଂଘ ଲିଡ଼୍ ନେଉଛେ। ସବୁ ମିଳିତ କୃଷକ ସଂଘକେ ନେଇକିରି ବର୍ତ୍ତମାନ ଏଇଟା ଗୋଟେ ନିଷ୍ପତ୍ତି ହୋଇଥିଲା ଯେ ଆଗାମୀ ଦିନରେ ବର୍ତ୍ତମାନ ସମୟରେ ଆମେ ଚାଷୀର ରିପ୍ରେଜେଣ୍ଟେଟିଭ ଯେନ୍ଟା ବିଧାନସଭାକେ ଯିବାର ଦରକାର ଅଛେ ସେଟା କର୍ମୁ ହିଁ କର୍ମୁ ବର୍ତ୍ତମାନ, ସେଥିଲାଗି ଗୋଟେ ଆମେ ନିଷ୍ପତ୍ତି ନେଲୁ ମିଳିତ ଚାଷୀ ସଂଘ ମିଶିକିରି ଓଡ଼ିଶାରେ। ନବନିର୍ମାଣ ଚାଷୀ ସଂଘ ସେଥିରେ ଲିଡ଼୍ ନେଲା, ତାହାକେ ଆମେ ସପୋର୍ଟ ଦେଲୁ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସହିତ ଅନ୍ୟାନ୍ୟ କୃଷକ ମହାସଂଘ ଯେତିକି ଅଛନ୍ ସମସ୍ତେ ମିଶିକିରି। ଆପଣ ଦେଖିବେ ପାଟଣାଗଡ଼ରୁ ଆମେ ଗୋଟେ ବର୍ତ୍ତମାନ ଚାଷୀ ସଂଗଠନ ହିସାବରେ ଆମେ ଗୋଟେ ପ୍ରାର୍ଥୀ ଦେଲୁ, ଚାଷୀ ପ୍ରାର୍ଥୀ ହିସାବରେ ଜ୍ୟୋତି ପ୍ରଧାନକେ। ସୋନାଲି ବିଶିକେ ସୋନପୁରରେ ଦିଆହେଇଛେ, ଆଉ ଅକ୍ଷୟ କୁମାର ନିଜେ ଚିଫ୍ ମିନିଷ୍ଟରଙ୍କର ଗଡ଼ରେ ସେ ନିଜେ ଚାଷୀ ପ୍ରାର୍ଥୀ ହିସାବରେ ସେ ନିଜେ ଲଢ଼େଇ କରିବେ। ବର୍ତ୍ତମାନ ଆମେ ଗୋଟେ ମୂଳଦୁଆ ଦେବା ଲାଗି ଚାହୁଁଛୁ ଯେ ଚାଷୀମାନଙ୍କର ଦୁଃଖ ଦରଦ ବିଧାନସଭାରେ ପହଞ୍ଚାବାର୍ ଲାଗି ଆମେ ଚାହୁଁଛୁ ବର୍ତ୍ତମାନ। ସେଥିଲାଗି ମୁଁ ବର୍ତ୍ତମାନ ଚାଷୀ ସଂଗଠନ ସାରା ଓଡ଼ିଶା କଥା କହିଗଲେ, ତ ଚାଷୀ ନେତା ଆମେ ଚାଷୀ ନେତାକେ ସ୍ୱୀକାର କରୁଛୁ, କିନ୍ତୁ ଚାଷୀ ବହୁତ ଅଛନ୍, କିନ୍ତୁ କେତେ ଦୂର ଆପଣଙ୍କର ଚାଷୀ ନେତାମାନଙ୍କୁ ଲୋକ ସପୋର୍ଟ କରିବେ ବୋଲି ଭାବୁଛନ୍? ନିଶ୍ଚିତ ଭାବେ ଆମେ ଚାହୁଁଛୁ ସମସ୍ତଙ୍କର ଗୋଟେ ଆଶା ଥିସି, କିଏ ବି ପ୍ରାର୍ଥୀ ହେଲା ବେଲେ ସେ କେତେବେଳେ ନାଇଁ ଭାବେ ଯେ ସେ ହାରିଯିବା କିମ୍ବା ତାର୍ ପଛେ ଲୋକ ସମର୍ଥନ ନାଇଁନ ବୋଲିକରି। ଯେହେତୁ ଆପଣ ସାରା ଓଡ଼ିଶାରେ କାଁ, ଯଦି ଆମେ ବଲାଙ୍ଗୀର ଜିଲ୍ଲାର କଥା କହମା, 80 ଭାଗ ଚାଷୀ ଅବହେଳିତ ହେଇକିରି ପଡ଼ିଛନ୍। ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାରେ ଆମେ ବର୍ତ୍ତମାନ ଜ୍ୟୋତି ପ୍ରଧାନକେ ପାଟଣାଗଡ଼ ସବ୍ ଡିଭିଜନ୍ରୁ ଆମେ ପାଟଣାଗଡ଼ କନଷ୍ଟିଚୁଏନ୍ସିରୁ ଆମେ ତାଙ୍କୁ ବିଜୟ କରବାର୍ ଲାଗି ସବୁ ଚାଷୀ ସଂଗଠନ ପ୍ରତିଜ୍ଞା କରିଛନ୍, ଆଉ ନିଶ୍ଚିତ ଭାବେ ଆମେ ଚେଷ୍ଟା କରମା। ଲଢ଼େଇ ତ ହାର ଜିତ୍ ଚାଲିଛେ, କିନ୍ତୁ ଗୋଟେ ଆମେ ମୂଳଦୁଆ ଦେବାର୍ ଲାଗି ଆମର ଗୋଟେ ପ୍ରଚେଷ୍ଟା ଏଇଟା। ଆଗାମୀ ଦିନରେ ଯେନ୍ ବଡ଼ ବଡ଼ ରାଜନେତାମାନେ ଅଛନ୍ ସେମାନଙ୍କୁ ଏଇଟା ଗୋଟେ ଆମେ ଚେତାବନୀ ଦେଉଛୁ, ଚାଷୀ ଆଉ ଶୁଇନେ ରହିବାର, ଚାଷୀ ବି ଗୋଟେ ସଂଗଠିତ କାର୍ଯ୍ୟକ୍ରମ କରିକି ଆଗକେ ବଢ଼ବା।